ଜୟ ଜଗନ୍ନାଥ। ଏସ୍ ଏସ୍ ଜ୍ଞାନ, ଯେଉଁଟାକି ଆପଣଙ୍କୁ ଭଲ ୟୁଟ୍ୟୁବ୍ ଭିଡ଼ିଓଟି। ଏଇ ଯେଉଁ ଟିପ୍ସ 5ଟା ଦେବି, ଆପଣଙ୍କ ପର୍ସରେ ଏଇ 5ଟି ଜିନିଷ ଯଦି ଆପଣ ରଖିବେ, ସଫଳତା ନିଶ୍ଚିନ୍ତ ପାଇବେ ଏବଂ ଧନ ସମ୍ପତ୍ତି ବଢ଼ିବ। ଏଇଟା ଗୋଟେ ନୂଆ ଟାଇପ୍ର ମୁଁ ୟୁଟ୍ୟୁବ୍ ଭିଡ଼ିଓ। ସମସ୍ତଙ୍କର ମୁଁ ଚାହେଁ ସମ୍ପତ୍ତି ଭଲ, ଧନ ସମ୍ପତ୍ତି ଅର୍ଜନ କରନ୍ତୁ, ସଫଳତା ପାଆନ୍ତୁ, ସବୁଥିରେ ପାଆନ୍ତୁ। ତେଣୁ ଆପଣ ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ। ପ୍ରଥମଟି ହେଲା ତେଜପତ୍ର। ସବୁ ବିଶ୍ୱାସ କରନ୍ତି ଯେ ତେଜପତ୍ର ଭଲ କିସ୍ମତ ଏବଂ ଭାଗ୍ୟ ଆଣିଥାଏ। ତେଜପତ୍ରକୁ ପୋଡ଼ିଲେ ଯାହା ଦରକାର ତାହା ମିଳିଥାଏ ବୋଲି ଲୋକ ବିଶ୍ୱାସ କରନ୍ତି। ତେଣୁ ଆପଣ ଏଇ ତେଜପତ୍ରଟି ଭଲ ଭାବେ ଯେମିତି ଭାଙ୍ଗିବନି, ସେଇଭଳିଆ ଯଦି ପର୍ସରେ ରଖିବେ, ନିଶ୍ଚୟ ଆପଣଙ୍କର ଧନ ଆସିବ। ଏବଂ ଆପଣ ଏହା 21 ଦିନ ପରୀକ୍ଷା କରି ଦେଖନ୍ତୁ ନିଶ୍ଚୟ, କାରଣ ଆଗକାଳର ଲୋକମାନେ ଏଇ ବିଷୟରେ କହିଛନ୍ତି। ତେଣୁ ଆପଣ ଥରେ ପରୀକ୍ଷା କରନ୍ତୁ, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ରେ ରଖିବେ, ଯେମିତି ପୁରା ଠିକ୍ ସେ ରହିବ ପର୍ସରେ। ଅସନା ପର୍ସଟା ଭଲ ଭାବେ ଇଏ ସଫା ଥିବା ଦରକାର, ନହେଲେ ଆପଣ ସାଇତି କରି ରଖନ୍ତୁ। ନିଶ୍ଚୟ ତେଜପତ୍ରଟି ରଖିଲେ ଧନ ନିଶ୍ଚୟ ଆସିବ। ଚାଉଳ। ଚାଉଳ ଆକ୍ଚୁଆଲି ବହୁତ ଶୁଭ ଜିନିଷ। ଚାଉଳ ଦାନା ଜୀବନରେ ଆପଣଙ୍କର ପ୍ରଚୁରତା, ମାନେ ଧନ ଆଣେ ଏବଂ ଖର୍ଚ୍ଚ ମଧ୍ୟ କମ୍ କରାଏ। ଆପଣ ତେଣୁ 21ଟି ଚାଉଳ ଦାନା ଗୋଟେ ପ୍ଲାଷ୍ଟିକରେ ରଖିକି ନିଜ ପର୍ସରେ ସେଇଟାକୁ ନେଇ ରଖନ୍ତୁ ଏବଂ ଯେମିତି ଦେଖିବେ ସେ 21ଟାରୁ ସେଇଟା 20ଟା ନ ହୁଏ, ପରଫେକ୍ଟ 21ଟା ହେବା ଦରକାର। 21ଟା ରଖିବେ, ଆଉ ଯେଉଁ ପ୍ଲାଷ୍ଟିକରେ ରଖିବେ ସେ ତା ମୁହଁଟା ଠିକରେ ବନ୍ଦ କରୁଥିବେ, ନହେଲେ ବାହାରିଗଲେ, କମିଗଲେ ସେଇଟା ଠିକ୍ ନୁହେଁ। 22ଟା ହେବନି କି 20ଟା ହେବନି। 21ଟା ଚାଉଳ ଗୋଟେ ପ୍ଲାଷ୍ଟିକ୍, ଏବେ ତ ଆପଣ ଜାଣୁଥିବେ, ଛୋଟିଆ ପ୍ଲାଷ୍ଟିକ୍ ଭିତରେ ଗଣିକି ରଖିକିନି ରଖନ୍ତୁ। ଦେଖିବେ ଆପଣଙ୍କର ଧନ ବଢ଼ିବ। ଏବଂ ଏଇଟା କରିକି ମଧ୍ୟ 21 ଦିନ କରନ୍ତୁ। ମୁଁ ଯେଉଁଗୁଡ଼ା କହୁଛି, ଆପଣ 21 ଦିନ ଯାଏଁ କରନ୍ତୁ, ନିଶ୍ଚୟ ଫଳ ପାଇବେ ଏବଂ ଧନ ବଢ଼ିବ। ଏଇଟା ଆଗକାଳର ଲୋକମାନେ କହିଛନ୍ତି। ତେଣୁ ଆପଣମାନେ ଥରେ ଚେଷ୍ଟା କଲେ କ'ଣ ଅସୁବିଧା ହେଉଛି? କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ ଏବଂ ଧନ ବଢ଼ାନ୍ତୁ। ତୃତୀୟଟି ହେଲା ଲୁଣ। ଲୁଣ ଆପଣ ଦେଖନ୍ତୁ, ଲୁଣଟା ସବୁଥିରେ ଦରକାର। ବିନା ଲୁଣରେ ଆପଣ କିଛି କରିପାରିବେନି, କିନ୍ତୁ ଏହାର ବହୁତ ଶୁଭ ଫଳ ଅଛି। ଲୋକ ମାନନ୍ତି କି ଲୁଣ ସବୁ ଖରାପ ଶକ୍ତିକୁ ଦୂର କରିଦିଏ। ତେଣୁ ଅଳ୍ପ ଲୁଣକୁ ଗୋଟେ ପ୍ଲାଷ୍ଟିକରେ ରଖିକି ନିଜ ପର୍ସରେ ରଖନ୍ତୁ। ଲୁଣଟା ଆପଣ ତ ଆଉ ଗଣି ପାରିବେନି। କିଛି ଅଳ୍ପ, ଯେମିତି ଚାଉଳ ରଖିଥିଲେ ସେମିତି ଲୁଣଟାକୁ ଗୋଟେ ପ୍ଲାଷ୍ଟିକରେ ରଖିକି ତାକୁ ଯଦି ପର୍ସରେ ରଖିଲେ, ଆପଣଙ୍କର ଯେତେ ଖରାପ ଶକ୍ତି ଦୂର ହେଇଯିବ ଏବଂ ଧନ ନିଶ୍ଚିନ୍ତ ବଢ଼ିବ। ଏ ଉପାୟଟି ମଧ୍ୟ କରନ୍ତୁ, 21 ଦିନ ଯାଏଁ କରନ୍ତୁ। ଯଦି ଆପଣ ଫିଲ୍ କଲେ ନାଇଁ, ମୋର ଧନ ବଢ଼ୁଛି ଏବଂ ମୋଠୁ ଖରାପ ଶକ୍ତିମାନେ ମୋ ପାଖକୁ ଆସୁନାହାନ୍ତି, ଦୂରେଇ ଯାଉଛନ୍ତି, ତାହେଲେ ଏଇ କାମଟି ନିଶ୍ଚୟ କରନ୍ତୁ। ପର୍ସରେ ରଖନ୍ତୁ ପ୍ଲାଷ୍ଟିକ୍ ମଧ୍ୟରେ, ଆପଣଙ୍କର ଧନ ନିଶ୍ଚୟ ବଢ଼ିବ। ଆପଣଙ୍କର ପଇସା ରଖିବେ, ପଇସାଟା ଆପଣଙ୍କର ରୂପା ପଇସା ଯଦି ରଖିପାରିବେ, ଆପଣଙ୍କର ଭାଗ୍ୟ ଭଲ ଆସିବ ଏବଂ ସଫଳତା ମଧ୍ୟ ପାଇବେ। ସପୋଜ୍ ଆପଣଙ୍କ ପାଖରେ ରୂପା ପଇସା ନାହିଁ, ତାହେଲେ ଆପଣ ରୂପା ଯେଉଁ ଅଳଙ୍କାରର ଛୋଟିଆ ରୂପାଟେ ପର୍ସରେ ରଖନ୍ତୁ। ଏଇଟା 21 ଦିନ ଚେଷ୍ଟା କରନ୍ତୁ ଏବଂ ଭାଗ୍ୟ ନିଶ୍ଚୟ ସଫଳତା ଆଣିବ ଏବଂ ଯେଉଁ କାମ କରିବେ, ଆପଣ ନିଶ୍ଚୟ ସଫଳତା ଲାଭ କରିବେ। ଏ ଉପାୟଟି ମଧ୍ୟ ଚେଷ୍ଟା କରନ୍ତୁ କରିବା ପାଇଁ। ନିଶ୍ଚୟ ଆପଣ, ମୋର ଆଶା, ଆପଣ ଏଇଟା କଲେ ଆପଣଙ୍କର ଧନ ପ୍ରାପ୍ତି ହେବ। ଚେଷ୍ଟା କରନ୍ତୁ 21 ଦିନ, ନିଶ୍ଚିନ୍ତ ଭଲ ଭାଗ୍ୟ ଆସିବ, ସଫଳତା ଆସିବ, ଧନ ଆସିବ। 5 ନମ୍ବରଟି ହେଲା, ଆପଣ ଯେଉଁ ପର୍ସଟି ରଖୁଛନ୍ତି, ଆପଣ କେବେ ବି ଖାଲି କରିବେନି ପର୍ସଟି। ଯାହା ହେଲେ ବି କିଛି ଟଙ୍କା ତା ଦେହରେ ରଖିଥିବେ। ସେ 5 ଟଙ୍କା ହେଉ, 10 ଟଙ୍କା ହେଉ, 20 ଟଙ୍କିଆ ହେଉ, 50 ଟଙ୍କିଆ ହେଉ, 100 ଟଙ୍କିଆ ହେଉ, 5000, 500 ଟଙ୍କିଆ ହେଉ କିମ୍ବା 2000 ଟଙ୍କିଆ ହେଉ, ନୋଟ୍ କିଛିଟା ରଖିଥିବେ। ଖାଲି ଜମା ପର୍ସ କରିବେନି। କାରଣ ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ନୋଟ୍, ନୂଆ ନୋଟ୍ ଏବେ ବାହାରିଛି, ତା ଭିତରେ ଯେଉଁ ଆଉ ଗୋଟେ ନୋଟ୍ ଆପଣଙ୍କୁ ମୁଁ କହୁଛି, ସବୁବେଳେ ସେ ନୋଟ୍ଟାକୁ କେବେ ଖର୍ଚ୍ଚ କରିବେନି। ଧର 100 ଟଙ୍କାଟା ରଖିଥିବେ, ସେଇଟା ଫାଷ୍ଟରେ ରଖିଥିବେ, ଯେଉଁଟାକି ତାପରେ ଯେତେ ନୋଟ୍ ଆସୁଥିବ ଆପଣ ଖର୍ଚ୍ଚ କରୁଥିବେ, ଦେଉଥିବେ, କରୁଥିବେ, କିନ୍ତୁ ସେ ନୋଟ୍ଟାକୁ ଖର୍ଚ୍ଚ କରିବେନି। ଏଇଟା 21 ଦିନ କରନ୍ତୁ ନା, ଦେଖିବେ ଆପଣଙ୍କର ଧନ ପ୍ରାପ୍ତି ହେବ। ଆପଣ ନିଶ୍ଚୟ ଏଇ ଯେଉଁ 5ଟି ଆପଣଙ୍କୁ କହିଲି, ଆପଣ 5ଟି ଉପାୟ ଆପଣ 21 21 ଦିନ କଲେ ଦେଖିବା ନିଶ୍ଚୟ ଫଳ ପାଇବେ। ଆଉ ଏଇ ଯେଉଁ ମୁଁ 5ଟି ଭିଡ଼ିଓ ଆପଣଙ୍କର, ଏଇ ଯେଉଁ ଭିଡ଼ିଓଟି ଦେଖେଇଲି, 5ଟି ଟିପ୍ସ ଆପଣଙ୍କୁ ଦେଲି, ଏଇଟା ଆପଣଙ୍କର ସାଙ୍ଗମାନଙ୍କୁ କୁହନ୍ତୁ, ଫ୍ୟାମିଲିରେ ବାପା ମାଆଙ୍କୁ ବି କୁହନ୍ତୁ, ବନ୍ଧୁବାନ୍ଧବମାନଙ୍କୁ କୁହନ୍ତୁ, ଏଇ ନିୟମଟା କରିବେ, ନିଶ୍ଚୟ ସଫଳ ହେବେ, ଧନ ପ୍ରାପ୍ତି ପାଇବେ।